ଦେଖିଲେ ପକେଇଲ ତା ଦେହରେ ଆସିବା ଦେଖିଲେ ହବ ନା ସେଇ ସେତିକି ହିଁ ପାଠ ତାର ଆଉ କିଛି କୋଉଠି ଗଲେ କିଏ ଚେଞ୍ଜ କରିପାରିବନି କିଏ ଗଲେ ବି ଅଲଗା କିଛି କରିପାରିବନି ठीक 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 କାମ ହେଲା ସେତିକି ଭିତରେ ଯଦି କିଛି ଭୁଲ ଭାଲ ହେଲା ତାହେଲେ ଆମେ ଜାଣିବା ଯେ ହଁ ଏଇଟା ଗୋଟେ ଭୁଲ ହେଇଯାଇଛି ଏଇଟା ମାଗିନି କିଛି କାମ କରିକି ସେଇଟା ଖାଇଯାଇଛି ଦୁନିଆ ବାହାରିଲା ଆମେ ଦେଖିଲେ କହିବା नहीं मुझे एक्चुअली टाइम दे पार नी गाड़ी को तो निहाती गाड़ी खराब होने कुआड़े जाई हेनी ସେତିକି ଜିନିଷ ଯୋଉଠି ଗଲେ ଯୋଉ ମେକାନିକ ପାଖକୁ ଗଲେ ଥିବ ସେ ସେତିକି ବାଟ ଆଗେ କରିବେ हाँ ଏଇ ଜିନିଷ ଯଦି ଖାଇଯାଇଛି ଯୋଉଠି ଗଲେ ତମେ ସେ ଜିନିଷ କରି ଚେଞ୍ଜ କରିବ ଆମରି ପାଖରେ ଚେଞ୍ଜ କରିବ ସୋରୁମ୍ ଗଲେ ବି ସେଇ ପାଠ କରିବ जोटा तो तार सूत्र सेटा ना चलनी ସେତିକି ଚଲେଇଲ ଧରିକି ଚଲେଇ ଦେଖିବା ତାପରେ ପ୍ରୋବ୍ଲେମ୍ କ'ଣ ହେଲା ଗାଡ଼ିବାଲା କଥା କରିବା ଆମେ ସରପଞ୍ଚ ବୋଲି କହିପାରିବା କି नहीं नहीं ସେଇଟା ଟିକେ ଭୋଟ ଦେଖିବା ଏଥିରେ सेटा टिके देखी दियो ତେଲ ଟିକେ ଦେଇଦେବା नहीं सेटा ठीक ही जाइला तुम कर देथिल जो से थर ए अल्प दिन तले करथिल ओटा ठीक है किक रे पूरा फटकिना स्टार्ट होजी गोटे मिनिट रे स्टार्ट होजी ଧର ସିଏ ଫୁଲ ଥିଲା हां ତାପରେ ରହିଥିଲା କମ୍ପ୍ରେସର ହେଉନଥିଲା हां ସେ ଜିନିଷରେ ସିଏ ହବ ଆଉ ଲଗେଇଦେଲା ପରେ ଆଉ କାହିଁ ହବ हां କିଛି ହବ केवल एटा गुटे चेंज हो एटा जो एटा चेंज हो एटा नहीं कि एटा गुटे राउंड राउंड ए राउंड टा ना कोन एटा ଦରକାର ନେଇ ଏବେ एबे दरकार नहीं ना ନାଇଁ ଖାଲି ବାଉଳା ଚାଉଳା ଖାଲି ହଉଛ କରିକି ଆଉ ଛୋଟ ପିଲା ଭଳିଆ ना से भीतर टा टिके ढिला हे जी गुतरे ହବ ଯେ